ଜୟ ଜଗନ୍ନାଥ ସାଙ୍ଗମାନେ, ମୋ ନାଁ ହେଉଛି ସଞ୍ଜୟ। ମୁଁ ଆପଣମାନଙ୍କୁ ଶିଖେଇବି କେମିତି ପ୍ରଫେସନାଲ ଥମ୍ବନେଲ୍ କେମିତି ବନାଯାଏ। ସମସ୍ତେ ତ ଭିଡ଼ିଓ ବନେଇ ଦିଅନ୍ତି କେବଳ, କିନ୍ତୁ ପ୍ରଫେସନାଲ ଥମ୍ବନେଲ୍ କମ୍ ଲୋକ ବନେଇ ଜାଣନ୍ତି। ଆପଣମାନଙ୍କର ଭିଡ଼ିଓ ଯେଉଁ ଭାଇରାଲ ହେଇପାରେ, ଯେଉଁ କ୍ଲିକେବଲ୍। ମୋ ଭିଡ଼ିଓ ଯଦି ଆପଣଙ୍କୁ ନ ପସନ୍ଦ ଲାଗିଲା, ମୋ ଥମ୍ବନେଲ୍ ବନେଇବାର ଯଦି ଏଡ଼ିଟିଂ ନ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ କେବେ ବି ଦେଖିବେନି। ମୁଁ ଗ୍ୟାରେଣ୍ଟି ଦେଇ, ଚୁଟକି ମାରି ଦେଇ କହୁଛି, ଆପଣମାନଙ୍କ ଭିଡ଼ିଓ ବହୁତ ଭାଇରାଲ ହେବ। ମୁଁ ବି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ତ ମୁଁ ଓଡ଼ିଆରେ ଏବେ ଷ୍ଟାର୍ଟ କରୁଛି, ତ ସବସ୍କ୍ରାଇବ୍ ବାଧ୍ୟ କରିଦେବେ। ୟୁଟ୍ୟୁବ୍ ବିଷୟରେ ଟିପ୍ସ ଆପଣମାନଙ୍କୁ ଦେବି, ଆପଣମାନେ ବି ଆସିକି ୟୁଟ୍ୟୁବ୍ରୁ ବହୁତ ପଇସା ଅର୍ନ କରିପାରିବେ। ତ ସାଙ୍ଗମାନେ, ଚାଲ ଷ୍ଟାର୍ଟ। ସ୍କ୍ରିନ୍ ରେକର୍ଡ ଅନ୍ କରିଦେଉଛି, ପିକ୍ସାର୍ଟରେ ଏଡ଼ିଟିଂ କରିବା। ତ ସାଙ୍ଗମାନେ, ଦେଖ, ମୋ ମୋବାଇଲ ଆସିଗଲା। ଆପଣ ପିକ୍ସାର୍ଟରେ ଡାଉନଲୋଡ଼ କରିନେବେ। ଦେଖନ୍ତୁ, ପୁଣି ଥରେ ମୁଁ ଗଲି। ଏବେ ଧଳା ବ୍ୟାକ୍ଗ୍ରାଉଣ୍ଡ ଗୋଟେ ନେବା। ଧଳା ବ୍ୟାକ୍ଗ୍ରାଉଣ୍ଡ ନେଲା ପରେ 9:16:9 ରେସିଓରେ ଆମ ଥମ୍ବନେଲ୍ ରେସିଓକୁ ଏହା ରଖିବା। ରଖିଲା ପରେ ଦେଖନ୍ତୁ, ଯେକୌଣସି ଆପଣମାନେ ତିନିଟା ଫଟୋ ନେବେ ଗ୍ୟାଲେରୀ ଯାଇକିରି। ଦେଖ ସାଙ୍ଗ, ମୁଁ ଏବେ ମୁଁ ଯାଉଛି, ତିନିଟା ଫଟୋ ନେଇଯାଉଛି। ଫଟୋ ନେଇଗଲା ପରେ ଦେଖନ୍ତୁ, ଆପଣମାନେ ଆକୁ ତିନିଟିକା ଯାକ ଫଟୋକୁ ଆପଣ ହିସାବ ଆଡ଼ଜଷ୍ଟ କରି ଯେଉଁଠି ରଖିବା କଥା, ସେ ନିଜେ ଯେଉଁ ଷ୍ଟାଇଲ୍ରେ ରଖିବା କଥା, ଆପଣମାନେ ରଖିନେବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଚାଲ ରଖି ନେଉଛି। ଏଭଳି ଆପଣମାନେ ଥମ୍ବନେଲ୍ ବନେଇବ ନା ବାଧ୍ୟ ଗୋଟେ ନା ଦୁଇଟା ଭିଡ଼ିଓ ଆପଣମାନଙ୍କର ଭାଇରାଲ୍ ହେବ। ଚାଲ, ଆପଣମାନେ ଫିର୍ ସେ ମୁଁ ଇରେଜ୍ କାଢ଼ି ନେଉଛି। ଇରେଜ୍ କରି ଆପଣ ହାଲକା ହାଲକା, ଦେଖ ସାଙ୍ଗ, ମୁଁ କରିକି ନେଉଛି। ଆପଣମାନେ ସେ ହାଲକା ହାଲକା ସାଇଡ଼୍ ୱାଇଜ୍ ସାଇଡ଼୍ ୱାଇଜ୍ ଇରେଜ୍ କରିନେବେ। ଚାଲ, ସେକେଣ୍ଡ ଫଟୋକୁ ଇରେଜ୍ ବି କରିନେବା। ଦେଖ, ସେକେଣ୍ଡ ଫଟୋକୁ ହାଲକାରେ ଆପଣମାନେ ଯେତେ ରେସିଓରେ ରଖିବେ, ସେତେ ରେସିଓରେ ରଖିକିରି ହାଲକା ହାଲକା ଇରେଜ୍ କରିନେବେ। ଦେଖ, ମୁଁ ଏବେ ଗୋଟେ ଗୋଟେ ଫଟୋ ଇରେଜ୍ କରି ନେଉଛି। ଦେଖ, ରେସିଓରେ ଆପଣ ହିସାବରେ ଇରେଜ୍, ଆପଣ ହିସାବରେ ଇରେଜ୍ ଧୀରେ ଧୀରେ କରିବେ ଇରେଜ୍। ଦେଖ ସାଙ୍ଗମାନେ, ମୁଁ ଦୁଇଟା ଫଟୋ ଇରେଜ୍ କରିନେଲି। ଓକେ, ଫାଇନାଲି ମୋର ଇରେଜ୍ ହେଇଗଲା। ତାପରେ ଟେକ୍ସଟ ଲେଖିବା ଚାଲ। ଦେଖ, ଆପଣଙ୍କର ଓଡ଼ିଆ ଡିକ୍ସନାରୀ କାଢ଼ିକିରି ଆପଣ କେଉଁଠି ଟେକ୍ କରିକି ଓଡ଼ିଆରେ ଲେଖିପାରିବେ। ଚାଲ, ଏବେ ମୁଁ ଟେକ୍ସଟ ଲେଖି ନେଉଛି। ମୁଁ ଏବେ ମନ୍ଦିର ବୁଲି ଯାଇଥିଲି ବି, ମୋ ହିସାବରେ ମୁଁ ଯାହା ଟେକ୍ସଟ ଲେଖି ନେଉଛି। ଦେଖ ସାଙ୍ଗମାନେ, ଧ୍ୟାନରେ ଦେଖନ୍ତୁ, ସ୍କିପ୍ କଲେ ଆପଣମାନେ ଭିଡ଼ିଓଟା କିଛି ବୁଝିପାରିବେନି। ଚାଲ, ଦେଖ, କଲରିଂ କରି ନେଉଛି କଲର୍ ସେକ୍ସନ୍ ଯାଇକିରି। ତାପରେ ଏବେ ମୁଁ ଆଉ ଗୋଟେ କଲର୍ ସେକ୍ସନ୍କୁ ଯାଇ କଲର୍ କରିଦେଉ ନେଉଛି। ଆପଣମାନେ ଦେଖନ୍ତୁ, ମୁଁ ଯେଉଁ ପରିକା କରୁଛି, ସେ ସେ ପରିକା କରିବେ। ଚାଲ ଦେଖିବା, ମୁଁ ସେକେଣ୍ଡ ଟେକ୍ସଟ ବି ଲେଖି ଦେଉଛି। ଦେଖ ମାନେ, ମୁଁ ଲେଖି ଦେଉଛି ସେକେଣ୍ଡ ଟେକ୍ସଟ। ଚାଲ ସାଙ୍ଗମାନେ, ମୁଁ ପୁଣି ଥରେ ସେକେଣ୍ଡ ଟେକ୍ସଟ ବି, ଥାର୍ଡ଼ ଟେକ୍ସଟ ବି ଲେଖି ନେଉଛି। ମୋ ହିସାବରେ ମୁଁ ଲେଖି ନେଉଛି। ତାପରେ ଏରୋ ପିଙ୍କ ମାନେ ଡାଉନଲୋଡ଼ କରିନେବେ ଗୁଗଲରୁ ତିନିଟା। ଆପଣମାନେ ହିସାବରେ ଯେତେଟା ଡାଉନଲୋଡ଼ କରିପାରିବେ। ଏରୋ ପିଙ୍କ ଆକୁ ଆପଣ ହିସାବରେ ଆପଣ ଯାହାକୁ ଦର୍ଶେଇକି ବି ଏରୋ ଦେଇପାରିବେ। ଦେଖ, ମୁଁ ମନ୍ଦିରକୁ ଏରୋ ଦେଖିକି ଗଲେ, ମୁଁ ମନ୍ଦିର ବୁଲି ଯାଇଥିଲି ବୋଲି ମୁଁ ଏରୋକୁ ଦେଖେଇ ନେଉଛି। ତାପରେ ଗୋଟେ ଇମୋଜି ସେଟ୍ କରିନେବେ, ଯାହାକି ଥମ୍ବନେଲ୍ଟା ବହୁତ ଭଲ ଦେଖାଯିବ। ସାଇଡ଼୍ରେ ମୁଁ ରଖି ନେଉଛି। ଦେଖ, ସେକେଣ୍ଡ ବି ରଖିଦେଉଛି ମୁଁ। ଦେଖ, ଆକୁ ଆଡ଼ଜଷ୍ଟ କରି ଆପଣ ଏଇ କୋଣରେ ରଖିପାରିବେ ବୋଲେ ଭଲ ଦେଖାଯିବ ଥମ୍ବନେଲ୍। ଦେଖ, ସୋ ଫାଇନାଲି ମୋର ଏବେ ଥମ୍ବନେଲ୍ ହେଇଯାଇଛି। ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର, କେତେ ଭଲ ଦେଖାଯାଉଛି। ଜୁମ୍ କରିବି, ଆପଣ ଦେଖି ନିଅନ୍ତୁ। ଏଭଳି ବନେଇଲେ ଆପଣଙ୍କ ଭିଡ଼ିଓ ମଧ୍ୟ ଭାଇରାଲ୍ ହେବ। ଆପଣଙ୍କୁ ଏ ଭିଡ଼ିଓ ଯଦି ଇନଫର୍ମେଟିଭ୍ ଲାଗିଲା, ଭଲ ଲାଗିଲା, ଚ୍ୟାନେଲକୁ ନୂଆ ଚ୍ୟାନେଲ୍, ଚ୍ୟାନେଲକୁ ଆସି ସବସ୍କ୍ରାଇବ୍ କରିଦିଅନ୍ତୁ, ଏକ ଲାଇକ୍ କରିଦିଅନ୍ତୁ, ପ୍ୟାର କମେଣ୍ଟ କରିଦିଅନ୍ତୁ।